ମୁଁ ସ୍ୱସ୍ତିକା ସ୍ୱୟଂପ୍ରଭା ଖଟୁଆ जनशक्ति नोडाल उच्च विद्यालय सप्तम श्रेणी छात्री। ମୁଁ ଗୋଟେ ଛୋଟ ଗପ କହିବାକୁ ଚାହେଁ। ଗପଟିର ନାଁ ରାଜାଙ୍କ ଲୋଭ। ଗୋଟିଏ ଦେଶରେ ଜଣେ ରାଜା ଥିଲେ। ତାଙ୍କର ସୁନା ପ୍ରତି ବହୁତ ଲୋଭ ଥିଲା। ରାଜ୍ୟରୁ ଯେତେ ଆୟ ହେଉଥିଲା ସେଥିରେ ସେ ସୁନା କିଣି ରାଜଭଣ୍ଡାରରେ ସାଇତି ରଖୁଥିଲେ। ସୁନା ଚିନ୍ତାରେ ସେ ସବୁବେଳେ ବ୍ୟସ୍ତ ହେଉଥିଲେ। ଦିନେ ସେ ରାତିରେ ନିଘୋଡ଼ ନିଦରେ ଶୋଇଥିଲେ। ସ୍ୱପ୍ନରେ ଦେଖିଲେ ଜଣେ ଦେବତା ଆସି ତାଙ୍କ ଆଗରେ ଛିଡ଼ା ହୋଇ କହୁଛନ୍ତି, ରାଜା, ତୁ କାହିଁକି ସବୁବେଳେ ଚିନ୍ତାରେ ବୁଡ଼ି ରହିଛୁ? ଚିନ୍ତା ଦୂର କରିବା ପାଇଁ ତୁ କି ବର ମାଗୁଛୁ ମାଗ, ମୁଁ ତାହା ତୁରନ୍ତ ପ୍ରଦାନ କରିବି। ରାଜା ଏକଥା ଶୁଣି କହିଲେ, ମୋତେ ଏହି ବର ଦିଅନ୍ତୁ, ମୁଁ ଯାହାକୁ ଛୁଇଁବି ତାହା ସୁନା ପାଲଟିଯିବ। ଦେବତା ତଥାସ୍ତୁ କହି ବିଦାୟ ନେଲେ। ସକାଳ ହେଲା। ରାଜା ମୁହଁ ଧୋଇବାକୁ ପାଣି ଲୋଟା ଧରିବା ମାତ୍ରେ ତାହା ସୁନା ପାଲଟିଗଲା। ରାଜା ଏହା ଦେଖି ଟେବୁଲ, ଚୌକି, ପଲଙ୍କକୁ ଛୁଇଁ ଦେଲେ। ତାହା ମଧ୍ୟ ସୁନା ହୋଇଗଲା। ବଗିଚାକୁ ଦୌଡ଼ି ଯାଇ ଗଛରେ ଥିବା ଫୁଲକୁ ଛୁଇଁଦେଲେ। ଗଛ ସହ ଫୁଲ ମଧ୍ୟ ସୁନା ହୋଇଗଲା। ରାଜା ଖୁସିରେ ନାଚି ଉଠିଲେ। ଏହି ସମୟରେ ତାଙ୍କର ଏକମାତ୍ର ଅଲିଅଳି କୁନି ଝିଅ ରାଜାଙ୍କ ପାଖକୁ ଦୌଡ଼ି ଆସିଲା। ରାଜା ତାକୁ ଆନନ୍ଦରେ କୁଣ୍ଢାଇ ପକାଇଲେ। ମାତ୍ର ଏ କ'ଣ ହେଲା? ଝିଅଟି ଏକ ସୁନା କଣ୍ଢେଇ ଭଳି ହୋଇଗଲା। ରାଜା ଯେତେ ଡାକିଲେ ମଧ୍ୟ ଶୁଣିଲା ନାହିଁ। ରାଜାଙ୍କ ମନ ପାଇବା ଝୁଙ୍କ ଛାଡ଼ିଗଲା। ସେ ସେହି ସୁନା କଣ୍ଢେଇଟିକୁ ଧରି ଏଣେ ତେଣେ ଧାଁ ଦୌଡ଼ କଲେ। କେତେ ଦିନ ଦେବତାଙ୍କୁ ତାଙ୍କ ଝିଅକୁ ଫେରାଇ ଦେବା ପାଇଁ ପ୍ରାର୍ଥନା କଲେ। ଦେବତାଙ୍କ ମନରେ ଦୟା ହେଲା। ସେ ରାଜାଙ୍କ ଆଗରେ ଆସି ଉଭା ହୋଇ କହିଲେ, ରାଜା, ତୋ ସୁନା ପ୍ରତି ଥିବା ମୋହ ତୁଟି ଯାଇଛି। ମୁଁ ଜଳ ଛିଞ୍ଚି ଦେଉଛି, ସବୁ ପୁଣି ପୂର୍ବପରି ହୋଇଯିବ। ରାଜା ଦେବତାଙ୍କୁ ତାହା ହିଁ କରିବାକୁ ଅନୁରୋଧ କଲେ। ଦେବତା ଜଳ ଛିଞ୍ଚି ଦେବାରୁ ସବୁ ଜିନିଷ ପୂର୍ବପରି ହୋଇଗଲା। ତାଙ୍କ ଝିଅଟି ବାପା ବାପା କହି ରାଜାଙ୍କ ପାଖକୁ ଦୌଡ଼ି ଆସିଲା। ଦେବତା ଅଦୃଶ୍ୟ ହୋଇଗଲେ। ସେହି ଦିନଠାରୁ ରାଜାଙ୍କ ସୁନାର ଲୋଭ ଛାଡ଼ିଦେଲେ। ରାଜଭଣ୍ଡାରରେ ଥିବା ସମସ୍ତ ସୁନାକୁ ପ୍ରଜାଙ୍କ ମଧ୍ୟରେ ବାଣ୍ଟିଦେଲେ। ସୁନା ଚିନ୍ତା ଛାଡ଼ି ରାଜ୍ୟକୁ ଉତ୍ତମ ଶାସନ ଦେବା ପାଇଁ ଚିନ୍ତା କଲେ। ଅତି ଲୋଭ ହିଁ ସର୍ବନାଶର କାରଣ ହୋଇଥାଏ। ଅତି ଲୋଭ ଶେଷେ ଭାଙ୍ଗଇ ବଳ, ଖୁସିରେ ଯେତିକି ମିଳୁଛି ଚଳ। ନମସ୍କାର।